ଢେଙ୍କାନାଳ ଜିଲ୍ଲା ଭାଲୁମୁଣ୍ଡା ଆଲୋହ ଝରଣ ପୂର୍ତ୍ତ ବିଭାଗ ରାସ୍ତାର ମହଲା ଛକ ନିକଟରେ ଏକ ବୋଲେରୋ ଧକ୍କାରେ ଜଣେ ଯୁବକଙ୍କ ସହିତ ମା ଓ ଝିଅ ଗୁରୁତର ଆହତ ହୋଇଛନ୍ତି। ଗୁରୁତର 3 ଜଣ ହେଲେ ପରଜଙ୍ଗ ଥାନା କୁମୁସି ଗ୍ରାମର ସୌମ୍ୟରଞ୍ଜନ ପଣ୍ଡା ଓ ତାଙ୍କ ଖୁଡ଼ି ଉମା ପାଣିଙ୍କ ସହ ତାଙ୍କ କୁନି ଝିଅ ଶ୍ରୀୟା ପାଣି। ସୂଚନା ଅନୁଯାୟୀ, ସୌମ୍ୟରଞ୍ଜନ ନିଜ ବାଇକ୍ରେ ନିଜ ଘରୁ ମନ୍ଦିର ଦର୍ଶନ ପାଇଁ ଯାଉଥିବା ବେଳେ ଦୁର୍ଘଟଣାଟି ଘଟିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତାଳଚେର ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁର୍ଘଟଣାରେ କ୍ଷତିପୂରଣ ପାଇଁ ଘଟଣାସ୍ଥଳରେ କୁମୁସି ଗାଁ ଲୋକ ଉକ୍ତ ରାସ୍ତାକୁ ନିଆଁ ଜାଳି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ କରିଥିଲେ। ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।